ଆଜ୍ଞା, ରାଜପାଲ ୟାଦବ ଏବେ ଜେଲରେ 9 କୋଟି ଟଙ୍କା କରଜରେ ଅଛନ୍ତି। ଆଜ୍ଞା, ବିପଦ ବେଳେ କେହି ଆପଣଙ୍କ ପାଖରେ ଆସି ଠିଆ ହେବେନି, କିନ୍ତୁ ସୁଖ ବେଳେ ଦୁନିଆ ପୁରା ଆଗରେ। କାହିଁକି ଜେଲ ଗଲେ ଆଉ 9 କୋଟିର କରଜ କାହିଁକି ହେଲା? ତ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ, କାହିଁକି 9 କୋଟି ଟଙ୍କାର କରଜରେ ସେମାନେ ବୁଡ଼ିଲେ ଆଉ ଜେଲ ଗଲେ। ଏବେ ଗୋଟେ ବଲିଉଡର ଗୋଟେ ଚର୍ଚ୍ଚିତ ନ୍ୟୁଜ୍, ଯାହା ଯେ ହସିବା ସହିତ ଅନ୍ୟକୁ ବି ହସେଇଥାନ୍ତି। ଆପଣମାନେ ଜାଣିପାରୁଥିବେ ମୁଁ କାହା ବିଷୟରେ କହିବା ପାଇଁ ଚାହୁଁଛି। ସେ ଲୋକଟି ନାଁ ହେଲା ରାଜପାଲ ୟାଦବ, ଯେ କି ବହୁତ ଫିଲ୍ମ କରିଛନ୍ତି, ବହୁତ କମେଡି ବି କରିଛନ୍ତି ଆଉ ତାଙ୍କର ଅଭିନୟ ହେଲା କମେଡିର ଆଉ ସେ କମେଡିରେ ବହୁତ ଲୋକଙ୍କୁ ହସେଇଛନ୍ତି। ମୁଁ ନିଜେ ବି ସେ ତାଙ୍କ ଫିଲ୍ମ ଦେଖିଲେ ବହୁତ ହସେ ଆଉ ହସ ଲାଗେ ବହୁତ। କିନ୍ତୁ ଦୁଃଖର ବିଷୟ ହେଇକି ବର୍ତ୍ତମାନ ସିଏ 5 ଫେବୃଆରୀରେ ବର୍ତ୍ତମାନ ସେ ଜେଲରୁ ଅଛନ୍ତି। କାହିଁକି ଅଛନ୍ତି, କ'ଣ ପାଇଁ ଅଛନ୍ତି ଆଉ ଏସବୁ ଜିନିଷ କେମିତି ଘଟିଲା, ବହୁତ ଦୁଃଖ ଲାଗେ। ଏସବୁ ଜିନିଷ ଶୁଣିଲେ ବହୁତ ଦୁଃଖ ଲାଗେ। ରାଜପାଲ ୟାଦବ ଯେତେବେଳେ ଗୋଟେ ମୁମ୍ବାଇରେ ଗୋଟେ ଛୋଟ ଘର ସାତ ଆଠ ଜଣଙ୍କ ସାଙ୍ଗରେ ରହୁଥିଲେ, ତ ସେତେବେଳେ ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା। ତ କ୍ୟାରିୟର ଆରମ୍ଭ ବେଳେ ସେ ଯୋଉ ଷ୍ଟ୍ରେସ୍ କରିଥିଲେ, ଯୋଉ ଆଗକୁ ବଢିବା ପାଇଁ ଯୋଉ ଜୁନୁନ କରିଥିଲେ, ଆଗକୁ ତ ବଢିଗଲେ, କିନ୍ତୁ ଯାହା ଦେଖାଯାଏ କି ସେ 24 ଘଣ୍ଟା ତାଙ୍କ ଘରେ ରୋଷେଇ କେବେ ହେଲେ ବନ୍ଦ ହୁଏ ନା। ବହୁତ ସାରା କଳାକାର ଅଛନ୍ତି ବଲିଉଡର, ତାଙ୍କ ଘରେ ଯାଇକି ମଧ୍ୟ ଖାଇଛନ୍ତି। କିନ୍ତୁ ଆଜି ସିଏ ଜେଲରେ ଅଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ସେ 9 କୋଟି ଟଙ୍କାର କରଜରେ ଅଛନ୍ତି, ଯାହା ବ୍ୟାଙ୍କ ତାଙ୍କୁ ଫାଇନ୍ କରିଥିଲା। 9 କୋଟି କରଜ, କିନ୍ତୁ 5 କୋଟି ସେ ଋଣକୁ ନେଇଥିଲେ, କିନ୍ତୁ ସୁଧ ଆକାରରେ ଆଉ 4 କୋଟି ବଢିକିରି 9 କୋଟି ହେଇଛି। କିନ୍ତୁ ସେ କୌଣସି ତାଙ୍କର ଗୋଟେ ଫିଲ୍ମ ତିଆରି କରିବା ପାଇଁ ନେଇଥିଲେ ବ୍ଲକବଷ୍ଟର, ସେଟା ଫ୍ଲପ୍ ହେଇଗଲା। ତାଙ୍କ ପୁଅ ପାଇଁ ଯୋଉ ଫିଲ୍ମଟା କରିବା ଚାହିଁଥିଲେ, ସେ ଫ୍ଲପ୍ ହେଇଗଲା। ଫ୍ଲପ୍ ସତ୍ତ୍ୱେ ଜେଲ୍ ଯିବା କଥା ନୁହେଁ। କାହିଁକି ଗଲେ ନା ସେ ଯୋଉ କୋର୍ଟର ଅବମାନନା କଲେ, ପାଞ୍ଚ ଥର ଛଅ ଥର କୋର୍ଟକୁ ଫେରିଲେ ଆଉ ତାଙ୍କ ଜବାବ ଠିକ ସେ ଦେଇପାରିଲେନି। ଯୋଉ ନିୟମ କରିଥିଲେ, ସେ ନିୟମରେ ସେ ଫେଲ୍ କଲେ। ତ ସେଥିପାଇଁ ତାଙ୍କୁ 6 ମାସ ଜେଲ୍ ହେଇଛି। ଏବେ ମୁଁ କହୁଛି, ଯେତେବେଳେ 24 ଘଣ୍ଟା ତମ ଘରେ ରୋଷେଇ ହଉଥିଲା, ସବୁ ଷ୍ଟାର ଖାଉଥିଲେ, କିନ୍ତୁ ଏବେ ଏବେ କେତେ ଜଣ ଆପଣମାନଙ୍କ ପାଖରେ ଠିଆ ହେଇଛନ୍ତି? ଆର କଥା ହେଉଛି, ଯଦି ଆପଣ ଠିକ ସେ ବୁଝନ୍ତି, ଯଦି ଠିକ ବୁଝିବାକୁ ମୁଁ ଗଲି, ତ ଦୁନିଆରେ ଆପଣ ଯାହା କରୁଛନ୍ତି କରନ୍ତୁ, ଯେତେବେଳେ ମଣିଷ ସୁବିଧା ନେଇଯାଏ, ଯେତେବେଳେ ସାହାରାର ହାତ ବଢ଼ାଏ, ଯେତେବେଳେ ସବୁ ସୁବିଧା ହେଇଯାଏ, ସେ ହାତ ଛାଡ଼ିଦେଏ। ଆପଣ ଦୁନିଆରେ ଯେତେ ଭଲ କାମ କରନ୍ତୁ, ସମସ୍ତ ପାଇଁ ଠିଆ ହୁଅନ୍ତୁ, ବିପଦ ବେଳେ ଆପଣଙ୍କ ପାଖରେ ଆସି କେହି ଠିଆ ହେବେନି। ବିପଦ ବେଳେ ଆପଣଙ୍କ ପାଖରେ କେହି ବି ଆସି ଠିଆ ହେବେ ନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ